ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର ଆଉ ମୁଇଁ ସ୍ୱାଗତ କରିଛେଁ ମୋର୍ ଭିଡ଼ିଓକେ। ଆପଣମାନେ ଆସୁନ୍, ମୋର୍ ଭିଡ଼ିଓ ଦେଖୁନ୍। ଏଇ ଭିଡ଼ିଓଟା ଥିଲା ଚତୁର୍ଦ୍ଦଶୀ ଦିନ, ଯେନ୍ ଦିନ କି ମୁଇଁ ଗଙ୍ଗା ଭୁଜି ଯାଇଥିଲି। ଆଉ ଗଙ୍ଗା ଭୁଜି ଘର ଯାଇକରି ଏଇଟା ସନ୍ଧ୍ୟା ଟାଇମ୍ରେ ପଲେଇ ଯାଇଥିଲି ଆଉ ମୋର୍ ଭଉଣୀ ଘରକେ ଏଇଟା ମୁଇଁ ବୁଲି ଆସିଥିଲି। ବୋଇଲେ ଏଇଟା ମୋର୍ ଭଉଣୀ ହେଟା ତରକାରୀ କରବାର ଥିଲା। ତରକାରୀ କରବାର ଥିଲା ବୋଇଲେ ସେଇଟା ଲକି କାଟବାର ଥିଲା। ବୋଇଲେ ବୋଇଲି କି ମୁଇଁ ଟିକେ କାଟିଦେମି ଆର୍ ତୁ ତ ଛୁଆ ଧରିଛୁ, ବଇଛୁ ବୋଇଲି। ତାର ବି ଛୋଟେ ଛୁଆ, ଛୋଟେ ଛୁଆ ନ ତ ଲଢ଼ିଥିବାକେ ପଡ଼୍ସି ନାଇଁ ସବୁ। ବୋଇଲେ ମୁଇଁ ତେରୁ ଯାଇଥିଲି ବୋଇଲେ ଟିକେ ହେଲ୍ପ କରିଦେସି ବୋଇଲି। ଯେନ୍ ଜାଗାକେ ବି ଯାଏସି, ମୁଇଁ ଟିକେ ଯେତ୍କି ହେଇପାରସି ହେଲ୍ପ କର୍ସି। ପୁରା ବସିକରି ହେବାର୍ ଲାଗି ମୋତେ ଭଲ୍ ନାଇଁ ଲାଗେ। ଆଉ ଘରେ ତ ସବୁ କାମ କରସୁଁ, କେନ୍ ଜାଗାକେ ଯିମା, ଟିକେ ହେଲ୍ପ କରିଦେଲେ ଭଲ୍ ବି ଲାଗ୍ସି। ଆଉ ବସି ବସିଲେ ବିରକ୍ତ ଲାଗ୍ସି। ତାପରେ ସେ ମୋତେ ଏଇଟା ବସିଥିଲା ମୋର୍ ସାମ୍ନାରେ। ଦୁଇ ବହନୀ ଏଇଟା କଥାବାର୍ତ୍ତା ଲାଗୁଥିଲୁ। ଆର୍ ବହୁତ ତ କଥା ଥିସି ନାଇଁ, ସାମ୍ନାରେ ଭେଟଲେ ହିଁ ସବୁ କଥାବାର୍ତ୍ତା ବହୁତ ହଉଥିସି ନା। କଥାବାର୍ତ୍ତା ବନ୍ଦ ନାଇଁ ହୁଏ ଆମର କେତେବେଲେ। ଆଉ ସାମ୍ନାରେ ହେଟା ସେ ବସିଥିଲା ଆର୍ ତାକେ କେତେ କାଟମି, କାଣା କାଟମି ବୋଲି ସବୁ ଦେଖଉଥିଲି। ଆର୍ ସବୁ ହେଟା ମୁଇଁ ହେଟା କାଟୁଥିଲି। କାଟିଦେମି ଦେ ବୋଲୁଥିଲି। ରାତି ଟାଇମ୍ ଥିଲା, ରୁଟି ସାଙ୍ଗେ ହେଟା ତାର୍ କରବାର୍ ଥିଲା, ଖାଇବାର୍ ଥିଲା। ବେଲେ ହେଟା କାଟି ସବୁ ହେଟା ତାହାକେ ଦେଖଉଥିଲି ଆର୍ ସବୁ ହେଟା ତାର୍ ସାମ୍ନାରେ ହେଟା ବସେଇ କାଟୁଥିଲି। ଆର୍ ସେ ଛୁଆ ବି ହେଟା ସାମ୍ନାରେ ଥିଲା। ଛୁଆର୍ ସାଙ୍ଗେ ମୁଇଁ କଥା ଲାଗି ଦଉଥିଲି। ଛୁଆ ବି ହେଟା ହସୁଥିଲା ଆର୍ ମୋର୍ ପାଖେ ହେଟା ବସିଥିଲା। ଆଉ ଛୁଆର୍ ସାଙ୍ଗେ କଥା ଲାଗୁଥିଲି। ଆଉ ଛୁଆର୍ ସାଙ୍ଗେ ତ ଦେଖିଦେଲେ ଟାଇମ୍ ପାସ୍ ହେଇଯାଏସି। ବହୁତ ଭଲ୍ ଲାଗ୍ସି ଛୁଆର୍ ସାଙ୍ଗେ ଖେଲବାର୍ ଲାଗି, ରହବାର୍ ଲାଗି। ହେଟା ଦୁଇ ଭଉଣୀ ବସିକି ବସିଥିଲୁ ଆଉ ହେଟା କଥାବାର୍ତ୍ତା ଲାଗୁଥିଲୁ। ଆଉ ବହେନ୍ ବହେନ୍ ଭେଟବା ବେଲେ ତ କଥାବାର୍ତ୍ତା ସବୁବେଲେ ଚାଲିଥିସି। କଥାବାର୍ତ୍ତା ଇଟା ସେଟା ସବୁ ଆମେ କଥା ମାନେ ହଉଥିସୁଁ। ହେଟା ମୁଇଁ ହେଟା ସବୁ କାଟି କୁଟା ଦେଲି ତାରଟା। ଆଉ ଦେ, ଅଟା ଚିଟକି ବି ଦେଇ ବୋଲି ଯେ, ନାଇଁ ନାଇଁ, ମୁଇଁ ଚିଟକିମି ନା, ସେ ବୋଇଲା। ଆଉ ମୁଇଁ ହେଟା ପରିବା ହେଟା କାଟି ଦେଉଥିଲି। ପାତଲଘଣ୍ଟା ହେଟା ବାହାର କରି ଆଣୁଥିଲି। ପାତଲଘଣ୍ଟାଟା ହେଟା ପଛେ କାଟିମି ନ ମୁଇଁ ବୋଇଲା। ଆର୍ ମୁଇଁ ହେଟା ଥୋଇ ଦେଇଥିଲି ସବୁ କାଟି କୁଟା କରି। ହେଆଡ଼େ ହେଟା ଦୁଇ ଭଉଣୀର କଥାବାର୍ତ୍ତା ଚାଲୁଥିଲା ଆଉ କଟା ବଛା ବି ଚାଲୁଥିଲା। ଇମାନଙ୍କର ଘରକେ ହେଟା ମୁଇଁ ଯେବେ ବି ଗଲେ ବୁଲି ଯାଏସି। ମୋର୍ ମା ଘରକେ ଗଲେ ଇତାକର ଯାଏସି। ମା ଘର ପାଖେ ତାକର ଘର ବି। ଆର୍ ଯେବେ ବି ଯିମି, ଆଘୁ ମୁଇଁ ଯାଏସି, ସବୁ ଥର ବୁଲି ଯାଏସି। ବେଲେ ହେଟା ସବୁ ଉଣେଇ ଉଣା ଦେଲି। ଯେତ୍କି ହେଟା ଲକି ପଡ଼ିଥିଲା, ସବୁ ହେଟା ଉଣେଇ ଉଣା କରି ଥୁଇ ଥୁଆ ଦେଲି। ଆର୍ ତାର୍ପରେ ସେ ସଁଥିଲମି ବେଲା ହେଟା ଥୁଇଦେଲି ତାର୍ଟା। ତାପରେ ମୋତେ ଇନ ଖାଇବାକେ ଦେଇଥିଲା। ଖାଇବାକେ ଦେଇଥିଲା, ଅଙ୍ଗୁର ଦେଇଥିଲା ମୋତେ ଆଉ ବଲ୍ହ ଦେଇଥିଲା। ଆରୁ ଫେର୍ ଚାହା ଚୁଇ ଦେଇଥିଲା ନ। ଫେର୍ ଟିକେ ଗଲା ତାର ଅଙ୍ଗୁର ଆର୍ ବଲ୍ହ ମୋତେ ଆନିକରି ଦେଇଦେଲା। ବୋଇଲେ ହେଟା ଅଙ୍ଗୁର ଆର୍ ବଲ୍ହ ଖାଉଥିଲି। ସେଉ ଖା ବେଲା, ସେଉ ନାଇଁ ଖାଏ ହାତେ ମୁଇଁ ବୋଇଲି। ଆର୍ ସେ ହେଟା ନେ ପାନ୍ ଆର୍ ଗୁଆ ମୋତେ ଦେଇଥିଲା। କାଲ୍କେ ଚଢ଼ାବାର୍ ଥିଲା ବେଲେ ପାନ୍ ଆର୍ ଗୁଆ, ପାନ୍ ଗଛ ଥିଲା ତାକର୍ ଘରେ ବେଲେ ମୁଇଁ ହେଟା ପାନ୍ ଆରୁ ଗୁଆ କରି ତାର୍ ଘରୁ ଆଣିଥିଲି। ପାନ୍ ପତର୍ ହେଟା ମୋର୍ ଭରି ଦେଇଥିଲା। ହେଟା ଭିଡ଼ିଓକେ ଆଏଲା, ଟିକେ ଠିଆ ହେଲା ଆର୍ ହେଲୋ ହେଟା କହେଲା। ସିଆଡ଼େ ହେଟା ତାର୍ ସେ ଆଈ ଶାଶୁ ବି ହେଆଡ଼େ ଶୁଇଥିଲେ। ହେଟା ସେ ମାମା ହେଟା ଶୁଇଥିଲେ। ସେ ମାମାନ କଥାବାର୍ତ୍ତା ଲାଗଲି, ଆସିଲି। ସେ ମାମା ହେଟା ଶୁଇଥିଲେ। ଆଉ ଇଆଡ଼େ ହେଟା ତାକର୍ ଘରେ ହେଟା ମୁଇଁ ମଝିରେ ହେଟା ବସିଥିଲି। ତାପରେ ମୁଇଁ ହେଟା ଖାଇଲି, ସବୁ ଖାଇ ଖୁଆ ସାଇଲି। ଆର୍ ତେହେରୁ ଫେର୍ ତାର୍ ଶାଶୁ ଘର ଆଡ଼େ ଯାଇକି କଥା ଲାଗଲି। ଇଆଡ଼େ ଇଟା ମା ପୁଅକେ ଦେଖ, ମା ପୁଅ ହେଲୋ କହି ଦଉଛନ୍। ସେ ବି ହେଲୋ ହେଟା କହିଦଉଛେ ସେ ଛୁଆ। ଆର୍ ଛୁଆ 5 ମାସ ହଉଛି ଛୁଆକେ। ହାତେ ହାତ ଟିକେ ହଲେଇ ଦେଲା। ଛୁଆ ତ ବହୁତ ନଖରା କରିଥାଏ। ବହୁତ ଭଲ ଲାଗ୍ସି ଛୁଆର୍ ସାଙ୍ଗେ ରହିଲେ। ଆଉ ଛୁଆ କନ୍ଦା କନ୍ଦି ବି ନାଇଁ କରେ, ବହୁତ ଚୁପ୍ ଥିସି। ମୁଇଁ ଫେର୍ ତେଲ ମଖେଇଥିଲି ହେତେବେଲେ ଯେ ଚୁପ୍ ପଡ଼ିଥିଲା। ତେଲ ଫେର୍ ମଖେଇଥିଲି ତାହାକେ। ଆର୍ ଇଟା ନାଇଁ, ଇଟା ସେ ଆର ଛୁଆ, ତାର୍ ବଡ଼ ଛୁଆଟା। ବୋଇଲେ ଇଏ ନାଇଁ ବହୁତ ତାମାନେ ଖେଲନାର ବହୁତ ପ୍ରିୟ। ବହୁତ ତାମାନେ ଖେଲନା ବେଲେ କାଣା, ସେ ବେଶୀ ତାହାକେ ପୁତଲି ପସନ୍ଦ ବେଶୀ। ବୋଇଲେ ପୁତଲି ମାନେ ଏତେଟା ଗଦେଇଛେ। ଆଗରୁ ବି ବହୁତ ପୁତଲି ଛୁଆ ବେଲେ ଖେଲେ। ଆଉ ଫୋନ୍ ମାନେ ହେଟା ରଖିଥିଲା। ଆର୍ ପୁତଲି ମାନଙ୍କୁ ସେ ମେକଅପ୍ କର୍ବା। ହେଟା ତାର୍ ମାମା କହୁଥିଲେ, ବହୁତ ବଢ଼ିଆ ପୁତଲିଟେ ହେଟା ଆର୍ ଦାମକିଆ ପୁତଲିଟେ ଆଣି ଦେଇଥିଲି, ଆର୍ ଦେଖ ତ କେନ୍ତା କେଚକେଚା କରିଦେଲା ନ ବୋଲୁଥିଲି। ହେଟା ବହୁତ କେଚକେଚା କରିଦେଇଥିଲା ସେ ପୁତଲିକେ। ସବୁବେଲେ ଖାଲି ଆଇବ୍ରୋ, ଲିପଷ୍ଟିକ୍, ଇଟା ସେଟା ମଖଉଥିଲା ଆର୍ କେଚକେଚା କରୁଥିଲା। ଆର୍ ଇ ଟାଇମ୍ରେ ଇମାନେ ନାଇଁ ଟିଭି ସବୁଦିନ ଦେଖସନ୍, ସିରିଏଲ୍ ଦେଖସନ୍। ଆଉ ସନ୍ଧ୍ୟା ଟାଇମ୍ରେ ଏଟା ସଭେ ସିରିଏଲ୍ ଦେଖୁଥିଲେ। ମତେ ବୋଲିକି ବସ, ସିରିଏଲ୍ ଦେଖ୍ମା ବୋଲି। ନାଇଁ, ମୁଇଁ ସିରିଏଲ୍ ନାଇଁ ଦେଖେ। ଆଉ ମତେ ସିରିଏଲ୍ ମୁଇଁ ନାଇଁ ଦେଖ୍ବାର୍, ବହୁତ ଦିନୁ ଛାଡ଼ିଦେଲି, ମନ୍ ନାଇଁ ଲାଗ୍ବାର୍ ଆର୍ ନାଇଁ ଦେଖେ ମୁଇଁ ବୋଇଲି। ଇନକେ ଇ ଟାଇମ୍ରେ ଯେ ଇଏ ପୁରା ବହୁତ ନଖରା କଲା। ମୋର୍ ସେ ବ୍ୟାଗ୍ଟା ଧରିକି ମୁଇଁ ଆଇଥିଲି ସିଆଡ଼ୁ। ସିଆଡ଼ୁ ଡାଇରେକ୍ଟ ପଲେଇ ଆଇଥିଲି ବେଲେ କିନି ସେ ଗଙ୍ଗା ଭୁଜି ଘରୁ। ବୋଲେ ସେ ବ୍ୟାଗ୍ଟା ମୋର୍ ଥିଲା ତାଲି। ବୋଲେ ସେ ବୋଲଛି କି ମୁଇଁ ବ୍ୟାଗ୍ ନାଇଁ ଦିଏ, ତମେ ରହେବ, ତମେ ରହେବ। ଆର୍ ଇ ଛୁଆଟା ନାଇଁ, ମୁଇଁ ଗଲେ ବହୁତ ବାଧ୍ୟ କର୍ସି, ରହ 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 ବୋଲବା। ଆଉ ପୁରା ପାସେ ପାସେ ଥିବା ଆଉ ବହୁତ କଥା ଲାଗ୍ସି। ବହୁତ ସ୍ମାର୍ଟ ସି ଆଉ ବହୁତ ସୌକି କର୍ସି। ହେଟା ମୁଇଁ ନାଇଁ ଦିଏ ବ୍ୟାଗ୍, ଏନ୍ତା ସେନ୍ତା ବୋଲିକରି ବହୁତ ମତେ କେଚେର୍ କେଚେର୍ ଘଣ୍ଟେ ତକ୍ କଲା। ଆଉ ତାର୍ ପରେ ବୋଇଲା କି ତାର୍ ବାପା ବୋଇଲେ କି ଚାଲ୍, ତୁଇ ବି ଯିବୁ ଆରୁ ନେଇ ଛାଡ଼୍ମା ଚାଲ୍ ବୋଲି। ତେହେରୁ ଚୁପ୍ ପଡ଼୍ଲା। ଆଉ ମୁଇଁ ତାହାକେ ମିଛ୍ କଥା କହିଦେଲି, କାଲ୍କେ ସକାଲୁ ଆସ୍ମି ଆର୍ ରହେମି ଆଉ ଇହାଦେ ଟିକେ କାମ୍ ଅଛେ ବୋଲିକି ତାହାକେ ମୁଇଁ ଠକି ଦେଇଥିଲି। ସେ ହଁ ବୋଲିଥିଲା। ଆଉ ତେହେରୁ ଫେର୍ ବୁଝେଇ ଦେଲି। ତେହେରୁ ଫେର୍ ମତେ ଆନି ଛାଡ଼ିଥିଲା, ଆମର୍ ଘରକେ ଫେର୍ ଆନି ଛାଡ଼୍ଲା। ଆରୁ ଟିକେ ହେଟା ବସ୍ଲା ଆର୍ କଥାବାର୍ତ୍ତା ଲାଗ୍ନୁ। ଫେର୍ ଆମର୍ ଘରକେ ଫେର୍ ଆସ୍ଲା ମୋର୍ ସାଙ୍ଗେ। ଆର୍ ବହୁତ ମନ ହେଟା କହୁଥାଏ, ରହ ରହ, ଇଟା ସେଟା ବୋଲିକରି କହୁଥାଏ। ମଝି ମଝି ଭେଟ୍ କରସୁଁ ନା, ବହୁତ ଖୁସି ଲାଗ୍ସି। ଏନ୍ତା ଫ୍ୟାମିଲି ମାନଙ୍କର, ଫ୍ୟାମିଲି ସାଙ୍ଗେ, ସମୁଦ୍ର ସାଙ୍ଗେ କଥାବାର୍ତ୍ତା ଲାଗିକରି ବହୁତ ଭଲ ଲାଗ୍ସି ମତେ। ହେଟା ମତେ ହେଟା ରହ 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 ବୋଲି ଇଏ ହେଇଯାଉଥାଏ। ଆର୍ ସେ କାଁ କର୍ସି କି ଆମେ ତାଙ୍କର ରାତି ନାଇଁ ରହୁନା ବେଲେ ସେ ରାତି ରହ ବୋଲି ବହୁତ ଇଏ କର୍ସି। ରାତି ରହ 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 ବୋଲିକରି ବହୁତ ବାଧ୍ୟ କର୍ସି। ଯେବେ ବି ଯିବ, ରାତି ରହ ବୋଲ୍ସି। ଯାଏସୁଁ, ଆମେ ପାଖରଟା ବୁଲିକିରି ପଲେଇ ଆଏସୁଁ। ଦୂରିଆ ରାସ୍ତା ଥୋଡ଼ି ରାତି ରହମୁ? ସେନ ତ ଅଛେ ମୋର୍ ମା ଘର ବି, ଆଉ ରାତି ଆମେ କେବେ ନାଇଁ ରହୁ। ବେଲେ ତାର୍ ଖାଲି ପସନ୍ଦ ଯେ ଆମ ଘରେ କେହି ରାତି ନାଇଁ ରହନ୍ ବୋଲିକିରି ବହୁତ କେଚ୍ କେଚ୍ କର୍ସି, ସେ ରଡ଼୍ସି। ତାପରେ ଇନ୍କେ ଆଇଥିଲା ଆମର୍ ଘରେ। ଆମ ଘରେ ଆଇଲା ପରେ ଖାନା ପିନା ଟିକେ କଲା, ମିଠା ମୁଠି ଟିକେ ଖାଇଥିଲା ଆମର ଘରକେ ଆସିକିରି। ତାରପରେ ଯାଉଛେଁ, ହେଟା ବାଇ କହିଦେଲା। ହ୍ୟାଲୋ ସାଙ୍ଗମାନେ, ଆର୍ ଇ ଭିଡ଼ିଓଟା ମୋର୍ ଥିଲା ପୁନି ଦିନର। ପୁନି ଦିନର ପାହାନ୍ତିଆର ମୁଇଁ 3 ବଜେରୁ ଉଠି ପଡ଼ିଥିଲି। ଆର୍ 3 ବଜେରୁ ଉଠିକରି ମୁଇଁ ଗାଧି ଗୁଧା କରି ଏଇଟା ମୁଇଁ ପଲେଇ ଯାଇଥିଲି ଡଙ୍ଗା ଭସାବାର୍ ଲାଗି। ଏଇଟା ମୁଇଁ ଆସିଥିଲି ରାମେଶ୍ୱର ମନ୍ଦିର, ଆଉ ଏଇଟା ନଦୀ ଖଣିରେ ଅଛେ। ଆମର୍ ଘରୁ ହେଲେ ବି 2-2.5 କିଲୋମିଟର ପଡ଼ବା। ମୋର୍ ମା ମୁଇଁ କରି ପଲେଇ ଯାଇଥିଲୁ 2 ଜଣ। ଆଉ ଇ ଜାଗାରେ ନାଇଁ ସବୁ ଦୁକାନ ବଜାର, ବହୁତଟେ ଦୁକାନ ବଜାର ଥିଲା। ତାମାନେ ଯେନ୍ଟା ଉହ୍ଲାଲା ସାମାନ, ମାନେ ତାମାନେ ଯେନ୍ଟା ସେଦିନ ଲାଗ୍ସି ନାଇଁ, ସବୁ ସାମାନ ଥିଲା। ଏନ୍ତା କି ତମେ ଖାଲି ହାତେ ଯିବ ବୋଲି ବି ସବୁ ସାମାନ ବସିଥିଲା। ଆଉ ରାତି 4 ବଜେରୁ ସବୁ ସବୁ ଦୁକାନ ବଜାର ମାନେ ଖୁଲିଥିଲେ ନ। ଆଉ ସବୁ ତମେ ଡଙ୍ଗା, ପାନ୍, ଗୁଆ ସବୁ ସବୁ ଥିଲା ହେନ। ଖାଲି ହାତେ ଯିବ ବୋଲି ବି ଆରାମସେ ତମେ ଉହ୍ଲେଇ ପାରବ। ଆଉ ଇଟା ହଉଛେ ରାମେଶ୍ୱର ମନ୍ଦିର ଆର୍ ତ୍ରିବେଣୀ ସଙ୍ଗମ, ହେଟା ପୋଷ୍ଟର ଲଗା ହେଇଛେ। ଆଉ ଇନକେ ନାଇଁ ବହୁତ ବହୁତ ଦୁରିଆରୁ ବି ସମସ୍ତେ ଆଏସନ୍। ଆଉ ଇନ କାଣା କି ସଲତା ସମସ୍ତେ ଉହ୍ଲାସନ୍ ଇ ଜାଗାରେ। ଆର୍ ସାଇଡ଼୍ରେ ମନ୍ଦିର ବି ଅଛେ, ଆର୍ ନଦୀ ଖଣିରେ ଏଇଟା। ଇନ ତ ଆମର ସବୁ ମନ୍ଦିର ବି ସବୁ ନଦୀ ଖଣି ଅଛେ। ଆର୍ ଦିନର ବେଲି ହେଇଥିଲେ ମୁଇଁ ସବୁ ଭଲସେ ସୁଟ୍ କରିପାରିଥିତି। ରାତିରେ ହେଟା ମୁଇଁ ଆମେ ଏତ୍କି ବେଲକେ ଯାଇଥିଲୁ ଯେ ଅନ୍ଧାର ହେଇଥିଲା। ହେଟା 4 ବାଜି ଯାଇଥିଲା ନ। 4 ବଜେ ହେଟା ଆମେ ମନ୍ଦିରକେ ପହଞ୍ଚି ଯାଇଥିଲୁ। ହେଟା ହେତ୍କି ଅନ୍ଧାର ହେଟା ଦିଶୁଥିଲା। ଆଉ ଏତ୍କି ଲୋକ ହେଇଥିଲେ, କହ ନାଇଁନ, ପୁରା ଜାନେ ବହୁତ ବହୁତ, ତାମାନେ ଟିକେ ରାସ୍ତା ବି ନାଇଁ ମିଲୁଥାଇ ଯିବାର୍ ଲାଗି। ଆଉ ସେ ଜାଗାରେ ବହୁତ କଷ୍ଟେ ମଷ୍ଟେ ମୁଇଁ ଗଲି, ଜାଗାଟେ କଲି। ଆଉ ସେ ଜାଗାରେ ମୁଇଁ ଯାଇକରି ହେଟା ଡଙ୍ଗା ହୁଲାବାର୍ ଲାଗି ସବୁ ପୂଜାପୂଜି କଲି, ଆର୍ ଡଙ୍ଗା ଯାଇକରି ସେନେ ହୁଲାଲି। ଆଉ ତଲେ ବହୁତ ଲୋକ ଡଙ୍ଗା ହୁଲଉଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଇଟା ହଉଛେ ମନ୍ଦିର। ମନ୍ଦିରକେ ଆସିକିରି ଆମେ ମନ୍ଦିର ଦର୍ଶନ କରମୁ ବୋଲୁଥିଲୁ। ମନ୍ଦିର ଦର୍ଶନ କରମୁ ବୋଲୁଥିଲୁ ଯେ ବୋଇଲେ କି ଇହାଦେ ଆଲତି ହଉଛି, ଆଉ ଦର୍ଶନ ନାଇଁ କରି ହୁଏ ବୋଇଲେ, ଅଧା ଘଣ୍ଟା ଲାଗ୍ବା ଆଲତି ପରେ, ଆର୍ ଫେର୍ ତେରୁ ଦର୍ଶନ କରବ ବୋଇଲି। ଆମେ ଫେର୍ ବୋଇଲୁ କି ଆମର ଟିକେ ଲେଟ୍ ହେଇଯାଉଥିଲା ନ ବୋଇଲେ ଆମେ ପଲେଇ ଆଇଲୁ। ଆଉ ସେ ମନ୍ଦିର ଦର୍ଶନ ନାଇଁ କରି ଆମେ ବାହାରେ ଦର୍ଶନ କରିଦେଲୁ ଖାଲି। ଆଉ ଆମେ ଅଲଗା ନିକେ, ଆମର୍ ଅଲଗା ମନ୍ଦିରକେ ଆମେ ହେଟା ଆସିଲୁ, କାରଣ ମୋର ସେଦିନ ଆସବାର୍ ଥିଲା ଇନକେ। ବୋଇଲେ ଲେଟ୍ ହେଇଥିଲେ ଫେର୍ ନାଇଁ, ମୁଇଁ ସବୁ ଫେର୍ ସାରିକରି ଜଲ୍ଦି ଫେର୍ ମୋର୍ ଆସବାର୍ ଥିଲା ବୋଇଲେ ସେଥିର୍ଲାଗି ମୁଇଁ ହେଟା ସେନୁ ଫେର୍ ହେଟା ପଲେଇ ଆଇଥିଲି। ଆର୍ ଇ ଜାଗାଟା ନା ବହୁତ ଭଲ୍ ଲାଗ୍ସି। ବହୁତ ବହୁତ ଦୁରିଆରୁ ଲୋକ୍ ଆଏସନ୍। ବହୁତ ଭଲ୍ ଲାଗ୍ସି ଜାଗାରେ। ଆର୍ ରାତି ହେତ୍କି ହେଇଥିଲା କେନ, ହେଲେ ବି ବହୁତ ଲୋକ୍ ଆଇଥିଲେ। ଆଉ ଏତ୍କି ଲୋକ୍ ଯେ କହନା, ବହୁତ ଅନ୍ଧାର ବି ଦିଶୁଥିଲା, ହେତ୍କି ରାତି ହେଟା ହେଇଥିଲା। ତାରପରେ ଏଇଟା ଆମେ ସେ ମନ୍ଦିରକେଟା, ଆମର ସେ ଘର ପାଖର ମନ୍ଦିରକେଟା ପଲେଇ ଯାଇଥିଲୁ। ସେନ ଆମେ ଆର୍ ୱେଟ୍ ନାଇଁ କରିନ, ଇଆଡ଼େ ଆଇବାର ଥିଲା ବୋଲି ମୋର୍। ଆଉ ଏଇଟା ଆମର ଘର ପାଖର ମନ୍ଦିରଟି, ବହୁତ ପାଖ ଏଇଟା ଆମର ଘରର। ବୋଇଲେ ଏଇ ମନ୍ଦିରକେ ଏଇଟା ଆମେ ପଲେଇ ଯାଇଥିଲୁ। ଏଇଟା କହେସନ୍ ସୋମନାଥ ମନ୍ଦିର। ସେଟା ରାମେଶ୍ୱର, ଏଇଟା ସୋମନାଥ। ଆଉ ସୋମନାଥ ମନ୍ଦିରକେ ଆମେ ପଲେଇ ଯାଇଥିଲୁ। ଇ ମନ୍ଦିରରେ ବି ଏଇଟା ଟିକେ କମ୍ ଲୋକ ବାକ ଆସିଥିଲେ। ପାହାନ୍ତିଆଟା ହେଇଥିଲା ନା, ହେଲେ ବି 4:30 ଖଣ୍ଡେ ହେଇଥିବା। ଆଉ ବହୁତ କମ୍ ଲୋକ ଥିଲେ, ଆଉ ଆମେ ଯାଇକରି ଆରାମସେ ଦର୍ଶନ କରିପାରିଲୁ। ଫିର୍ ବି ଲୋକ ଥିଲେ। ପୁନି ଦିନ ତ ହେନ୍ତା, ଆଉ ପୁରା ରାତି 3 ବଜେରୁ ପୁରା ବହୁତ ଗହଲ ଚହଲ ଲାଗୁଥିସି। ତାପରେ ଇନ ମୁଇଁ ଦର୍ଶନ କରିଦଉଥିଲି ମନ୍ଦିର ଠାନ। ଆର୍ ଇ ମନ୍ଦିରଟା ନା ଆମର୍ ଘର ପାଖେ। ତାପରେ ମୋର୍ ମା' ଯେତେବେଲେ ଏକାଦଶୀ କରିଥିଲେ ବି ମନ୍ଦିର କରିଥିଲେ ବେଲେ ଆମେ ସେଟା ଆସୁଁ, ରାତି ଜାଗରଣ ରହନ୍। ଇ ମନ୍ଦିରରେ ଆମେ ଜାଗରଣ ରହୁଁ, ବସୁଁ, ଆମେ ଦେଖି ଆସୁଁ, ଆଉ ବହୁତ ଭଲ୍ ଲାଗେ। ଆଉ ଇ ମନ୍ଦିରଟା ବହୁତ ଭଲ୍ ଭଲ୍ ଲାଗ୍ସି। ତାମାନେ ପୁରା ଇଟା ରୋଡ଼ ସାଇଡ଼୍ରେ ଅଛେ ଇ ମନ୍ଦିରଟା। ଏଇଟା ହଉଛନ୍ ମହାପ୍ରଭୁ ହେ ଭିତରେ ଅଛନ୍। ବାକି ବାଟଟା ଟିକେ ସାନ୍ ଅଛେ, ଭଗବାନଙ୍କର ପାଖର ବାଟଟା। ଆଉ ବହୁତ ତାମାନେ ତଲେ ଅଛି ସେଟା, ଛୋଟ ରାସ୍ତା ଅଛେ ବୋଇଲେ ସେ ପୁରା ଭଗବାନ ପାଖେ ନିଜେ ଯାଇକରି ପାଣି ଢାଲି ନାଇଁ ହଉଥାଇ ନ। ତାମାନେ ସେନ ରଖିଯାଇଥିଲେ, ବୃଷଭ ରଖିଥିଲେ, ଆଉ ପୂଜାରୀ ହିଁ ପାଣି ଢାଲି ଦଉଥିଲେ, ଆର୍ ପୂଜାରୀକେ ହିଁ ନଡ଼ିଆ ଦେଇ ଦଉଥିଲେ। ଆଉ ନିଜେ ଯାଇକରି ପାଣି ଢାଲବ ଆଉ ପୂଜା କରବ ବୋଲେ ଯେନ୍ତା କଲେ ବି ସେ ଲେଟ୍ ହେସି ବୋଲସନ୍। ସେଟା କମ୍ ବାଟ, ବହୁତ କମ୍ ରାସ୍ତା ବୋଲେ ସେଥିଲାଗି ପୂଜାରୀ ସେନ୍ତା ବ୍ୟବସ୍ଥା କରିଥିଲେ। ହେଟା ସେ ଜାଗାରେ ଛେଙ୍କି ଦେଇଥିଲେ, ଆଉ ନିଜେ ଆମନୁ ଫୁଲ ଚାଉଳ ହେଟା ହେଇ ଜାଗାରେ ଛେଙ୍କି ଦେଇଥିଲେ, ବୃଷଭ ମାନେ ରଖିଥିଲେ। ଆରୁ ସେ ନିଜେ ନେଇକରି ହେଟା ଭୋଗରାଗ ନେଇକରି ଭୋଗ ହେଟା ଲଗଉଥିଲେ। ମୁଇଁ ହେଟା ମୋର୍ ଭୋଗ ହେଟା ଧରେଇ ଦଉଥିଲି ପୂଜାରୀକେ। ଆର୍ ତାରେ ମୋର୍ଟା ହେଟା ପାଏନ୍ ଗଡ଼େ ନେଇଥିଲି, ଆର୍ ମୋର୍ ପାଏନ୍ ରୋକିଦିଅ ବୋଇଲି, ଆର୍ ହେଟା ଅଟକି କରିଥିଲି। ଆର୍ ହେନ ମୁଇଁ ଦର୍ଶନ ହେଟା କରୁଥିଲି। ଆର୍ ବହୁତ ଭଲ୍ ଲାଗ୍ସି। ବହୁତ ଭଲ୍ ଭଲ୍ ମନ୍ଦିର୍ ମାନେ ଆମର୍ ଇନେ ଅଛେ। ଆର୍ ଯେଭେ ମୁଇଁ ଆଇମି, ଟାଇମ୍ ଥିବା, ସବୁ ମନ୍ଦିର୍ ମାନେ ମୁଇଁ ସୁଟିଂ କରମି ଆର୍ ଦେଖେଇ ପାରମି। ଆର୍ ରାତି ଟାଇମ୍ ହେଇଥିଲା ନା, ରାତି ଟାଇମ୍ରେ ଅନ୍ଧାର ହେଇଛେ ବେଲେ ମୁଇଁ ଭଲସେ ସୁଟ୍ ବି ନାଇଁ କରିପାରିଲି। ଆଉ ଟିକେ ଟିକେ ଖାଲି ସୁଟ୍ କରିଦେଲି। ଆଉ ଦିନର ବେଲି ହେଇଥିଲେ ଟିକେ ଭଲ୍ ଲାଗ୍ସି। ଆର୍ ବହୁତଟି ଆମ ମନ୍ଦିର ଅଛି ଆଉ ବହୁତ ବହୁତ ଭଲ୍ ଲାଗ୍ସି। ଇନର୍ ସବୁ ମନ୍ଦିର ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆରେ ମୋର୍ ମା ମୁଇଁ କରି ସିଆଡ଼େ 2 ଜଣ ଯାଇଥିଲୁ। ମୋର୍ ମା ଏଟା ସାଇଡ଼୍ରେ ଠିଆ ହେଇଥିଲା, ସେ ବି ଦର୍ଶନ କଲା ଆଉ ଏଟା ସାଇଡ଼୍ରେ ଠିଆ ହେଇଥିଲା। ତାପରେ ପୂଜାରୀ ମୋତେ ଏଟା ଭୋଗ ଦେଲି। ଆଉ ଇଆଡ଼େ ସିଆଡ଼େ ଫେର୍ ବାକି ସାଇଡ଼୍ରେ ଯେନ୍ ଭଗବାନ ମାନେ ଅଛନ୍, ସେଟାକୁ ବି ତ ପୂଜା କର। ପହିଲା ସେ ଭଗବାନକେ ପୂଜା କରି ତେରୁ ସାଇଡ଼୍ରେ ଯେନ୍ ଭଗବାନ ମାନେ ଅଛନ୍, ସେଟାକୁ ମୋର୍ ପୂଜା କରବାର୍ ଥିଲା। ବୋଲେ ସିଆଡ଼େ ଆସିଥିଲି, ସବୁ ଫୁଲ ଧୂପ, ଫୁଲ ଧୂପ ସବୁ ଧରିକିରି ଆଇଥିଲି। ସିଆଡ଼େ ସବୁ ମଖେଇ ଦଉଥିଲି। ଆଉ ଇଆଡ଼େ ଗୋଟେ ଗଛଟେ ଅଛି ଆର୍ ସେ ଗଛର ତଲେ ବହୁତ ଋଷଭ ମାନେ ଅଛନ୍ ଆଉ ମଣ୍ଡପ ଟାଇପ୍ର ହେଇଛେ ଆଉ ଏଇନା ପୂଜା କରସନ୍ ବି। ଆର୍ ସେ ସାଇଡ଼୍ରେ ଅଛେ ହନୁମାନ ମନ୍ଦିର ବି ଅଛି, ସେ ବାଟେ ବାଟେ ଅଛି। ଆଉ ଗୋଟେ ସାଇଡ଼୍ରେ କାଁ ଦେବୀ ମନ୍ଦିରଟେ ଅଛି। ଏମିତି ଛୋଟ ଛୋଟଟା ଦୁଇ ଚାରିଟା ମନ୍ଦିର ଅଛି ଆଉ କଲ୍ୟାଣ ମଣ୍ଡପ ଟାଇପ୍ର ବି ବହୁତ ଅଛି। ବିବାହ ବ୍ରତ ବି ସବୁ ହେସି ମନ୍ଦିରରେ, ସବୁ ଫଙ୍କସନ୍ ମାନେ ହେସି। ଆଉ ଏଇଟା କାଣା କି ଟାଉନ୍ ଭିତରେ ଅଛି ମନ୍ଦିରଟା। ବାକି ସବୁ ମନ୍ଦିର ମାନେ ଟିକେ ନଦୀ ଖଣ୍ଡିରେ ଅଛି, ଏଇଟା ପୁରା ଆମର ଟାଉନ୍ ଭିତରେ ହିଁ ଅଛି ମନ୍ଦିରଟା। ଆର୍ ବହୁତ ଭଲ ଲାଗ୍ସି ମନ୍ଦିର ଆଉ ଜାଗା ବି ବହୁତ ଅଛି। ଏଇଟା ଆର୍ ଟିକେ ନୂଆ କରି ଫେର୍ ବନାଲି, ପୁରୁଣା ଟିକେ ଥିଲାନି, ନୂଆ ଟିକେ ଏଇଟା କରିଛନ୍ ଫେର୍। 4-5 ବରଷ ଆଗରୁ ଏଇଟା ଫେର୍ ନୂଆ କରି ସବୁ କରିଛନ୍। ଆର୍ ଇ ସାଇଡ଼୍ରେ ନାଇଁ, ମୁଇଁ ହେଟା ଦୀପ ଲଗେଇ ଦଉଥିଲି। ତାପରେ ମୋର୍ ମା ହେଟା ପୂଜା ଅଧା କରିକିରି ସାଇଲା ଆର୍ ବସିଥିଲା। ଆର୍ ମୁଇଁ ଇଆଡ଼େ ଫେର୍ ସବୁ ହେଟା ମହାପ୍ରଭୁମାନଙ୍କୁ ହେଟା ମୁଇଁ ପୂଜା କରିଦଉଥିଲି। ଇ ସାଇଡ଼୍ରେ ହେଟା ଅଛନ୍, ହନୁମାନ ଅଛନ୍। ଆର୍ ଯାଉନ୍ ସାର୍ ହନୁମାନ ହେଟା ସ୍ଥାପନା କରାହେଇଛେ, ହନୁମାନ ଅଛନ୍। ଆର୍ ସବୁ ଦୁଇ ମା ଝିଅଟା ସବୁ ମନ୍ଦିର ଦର୍ଶନ କରିଦେଲୁ। ତାର୍ ପରେ ମୁଇଁ ପଲେଇ ଆଇଥିଲି, ଚାହା ପାନି ପିଇକରି ଘରକେ ମୁଇଁ ଆଇଥିଲି। ଆଡ଼େ ବସ୍ ବସିକରି ଏଇଟା ମୁଇଁ ବସ୍ରେ ଉତରି ଦେଇଥିଲି। ହେ ମୋତେ ହେଟା ନେଇଯାଇଥିଲେ ବସ୍ନୁ ଆରୁ ସେ ହେଟା ନେଇ ଆସିଥିଲେ ମୋତେ। ଆରୁ ମୋତେ ମୁଇଁ ଫୋନ୍ କଲି, "ଆସ, ନେଇ ଆସ" ବୋଇଲି। ହେଟା ମୋତେ ନେଇ ଆଇଥିଲେ। ଆମର୍ ଛକରୁ ହେଟା ଯାଉଥିଲି। ଇ ରାସ୍ତାଟା ବହୁତ ଏନେ ବହୁତ ଡର ଲାଗ୍ସି ଇ ରାସ୍ତା ଯିବାର୍ ଲାଗି। ଏତେ ଏତେ ଟ୍ରକ୍ ଆଉଛେ, ଏତେ ସ୍ପିଡ଼ ଟ୍ରକ୍ ମାନେ ଆଉଛେ ନାଇଁ, ପୁରା ଗୁଟେ ମିନିଟ୍ରେ ପୁରା ଆଖି ପିଛୁଲାକେ ତମେ କି ନାଇଁ ପୁରା ସ୍ପିଡ଼ ପଲେଇ ଯାଉଥିବା ବହୁତ। ଆର୍ ମୋତେ ବହୁତ ଡର ଲାଗ୍ସି ଏନ୍ତାଟା। ମାନେ ମୁଇଁ ଅଟକୁ ଅଟକୁ ବୋଲୁଥିସି ସବୁବେଲେ। ମୁଇଁ ଯେନ୍ ଯାର୍ ସାଙ୍ଗେ ବି ଯାଏଁ, ଯେ ଗାଡ଼ି ଚଲଉଥିବେ ତାହାକୁ ବତଉଥିସି ମୁଇଁ। ଆର୍ ଟାଇମ୍ ଦେଖିପାରୁଥିବେ, ହେଟା ହେଇଯାଇଥିଲା ନ 2କେ 10 ମିନିଟ୍ ଥିଲା, ହେତେବେଳେ ମୁଇଁ ଘରକେ ପଶିଲି। ଆଉ ତାର୍ ପରେ ମୁଇଁ ଗୋଡ଼ ହାତ ଧୋଇକରି ଟିକେ ଫ୍ରେଶ୍ ହେଇକରି ତାର୍ ପରେ ମୁଇଁ ହେଟା ଖାଇବାର୍ ଲାଗି ଆଣିଥିଲି। ଖାଇବାର୍ ଥିଲା ଯେନ୍ଟା ଯେନ୍ଟା ରନ୍ଧା ହେଇଥିଲା, ହେଟା ସବୁ ଖାଇ ଦଉଥିଲି। ହେଟା ମୁଇଁ ବହୁତ ହଇରାଣ ଲାଗ୍ସି ବି ଆସିକି। ତମେ ଖାଇ ପିଇକି ଟିକେ ଯାଇକି ରେଷ୍ଟ ନେଲେ ଯାଇକିରି ଭଲ ଲାଗ୍ସି। ଆନା ଜାନା ବହୁତ ହଇରାଣ। ଆରେ ମୁଇଁ ଯାଇ ଆସିକରି ଇହାଦେ କଲିନ ଯେ ମୋତେ କିଛି ନାଇଁ ଲାଗ୍ବାର୍। ଆଗୁ ତ ଗୁଟେ 10 ମିନିଟ୍ ବସ୍ରେ ନାଇଁ ବସି ପାରୁଥାଇ, ଏତ୍କି ବାନ୍ତି କରୁଥିଲି ଯେ। ଆର୍ ଏବେ ତ ମୋର୍ ଯାଇ ଆସି ଯାଇ ଆସି ଅଭ୍ୟାସ ହେଇଗଲାନ ଯେ ଆଉ କିଛି ଅସୁବିଧା ନାଇଁ। ତାର୍ ପରେ ଆର ଦିନ ଗୁରୁବାର ଥିଲା। ବେଲେ ଗୁରୁବାର ଲାଗି ହେଟା ସବୁ ପୁରା ଡିପ୍ କ୍ଲିନ୍ କରବାକେ ପଡ଼ବା ନାଇଁ। ଗୁରୁବାର ଅଛି ଆର ଦିନ, ସେଥିଲାଗି ମୁଇଁ ହେଟା ସବୁ ଆଗ ଖାଇ ଖୁଆ ସାଇଲି। ତେରୁ ହେଟା ସବୁ ହେଟା ସ୍ଲାବ୍ ଫ୍ଲାବ୍ ସଫା କରି କରି, ବାସନ ବର୍ତ୍ତନ ମାଜି କରି, ତାର୍ ପରେ ଯାଇକି ରେଷ୍ଟ ନେବ। ଆର୍ ରେଷ୍ଟ ନେବାର୍ ଇଚ୍ଛା ଥିଲେ ବି ରେଷ୍ଟ ନାଇଁ ଲାଗେ, ରେଷ୍ଟ ନେବାର୍ ଲାଗି ଭଲ୍ ନାଇଁ ଲାଗେ ଆଉ ଝୁମ୍ରା ବି ନାଇଁ ଲାଗେ କି ଭଲ୍ ନାଇଁ ଲାଗେ ବି। କାମ୍ ନାଇଁ ସାରବାର୍ ତକ୍ ଜୀବନ ଶାନ୍ତି ନାଇଁ ଲାଗେ କେତେବେଲେ ବି। ଆର୍ ମୁଇଁ ସବୁ ହେଟା ଡିପ୍ କ୍ଲିନ୍ ହେଟା କରବାର୍ ଥିଲା, ଇ ସବୁ ହେଟା କରିଦଉଥିଲି। ତାର୍ ପରେ ଯେତ୍କି ମୋର୍ ବାସନ ମାଜିବାର୍ ଥିଲା, ମାଜି ଦେଇଥିଲି। ଆର୍ ସବୁ ମୁଇଁ ଗାଁ ସାବୁନ୍ ସାବୁନ୍ ଦେଇକିରି ରେତି ରୁତା ଦେଇଥିଲି। ଏଟା ସବୁ ସବୁ ସରିଯାଇଥିଲା ମୋର୍ କାମ୍। ଧୁଇ ଧୁଆ ଦେଇଥିଲି ସବୁ। ଆର୍ ଧୁଇ ତ ଦେଇଥିଲି, ଆର୍ ପାଏନ୍ଟା କିନି ଶୁଖାବାର୍ଟା ମୁସ୍କିଲ୍ ହେଇଯାଏସି। ସିଆଡ଼େ ଟାଇଲ୍ରେ ଯଦି ପୁଛ୍ବ ଠିକ୍, ଆର୍ ଯେ ଧୁଇ ଦେଲ ବେଲେ ନାଇଁ ପାଏନ୍ ଇଏ କରିଦେସି। କିନ୍ତୁ ମୁଇଁ ଧୁଇ ଦେସି ରନ୍ଧା ଘରଟା, ବାକି ମୋତେ ଧୁଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ପୂଜା ପର୍ବ ଥିଲେ ତ ବେଶୀକିରି ମୁଇଁ ଧୁଇସି ହିଁ, ପୁଛେ ନାଇଁ। ଆଉ ଇ ସାଇଡ଼୍ଟା ମୁଇଁ ଖାଲି ଧୁଇସି ରନ୍ଧା ଘରଟା। ବେଲେ ମାନେ ଧୁଇକରି ସବୁ ପାଏନ୍ ମାନେ ଅଲଗେଇ ଦଉଥିଲି।